ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମହିଷାପଟା ଗ୍ରାମର ସୁଶାନ୍ତ କୁମାର ସାହୁଙ୍କ ଘର ଭିତରେ 6 ଫୁଟ ଲମ୍ବର ନାଗସାପ ପଶି 2 କୁକୁଡ଼ା ମାରିବା ସହ ଘର ଭିତରେ ପଶି ଗର୍ଜନ କରୁଥିଲା। ପରିବାର ବର୍ଗ ଏହା ଦେଖି ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ ପହଞ୍ଚି ନାଗସାପଟିକୁ ଧରି ସ୍ଥାନୀୟ ପ୍ରାକୃତିକ ପରିବେଶରେ ଛାଡ଼ି ଦେଇଥିଲେ। କିନ୍ତୁ ହରେକୃଷ୍ଣ ରାଉତ ଜଣେ ପର ଉପକାରୀ ଏହିପରି ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ବିପଦରୁ ରକ୍ଷା କରି ଆସୁଛନ୍ତି। ତାଙ୍କର ଏହିପରି ଅବଦାନ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି। ভিডিও পাঠিয়ে দিন।